ପିଲାଦିନ ମୋର ଓଡ଼ିଶାରେ କଟିଥିଲା। ଖ୍ରୀଷ୍ଟମାସ ଆଉ ସାଣ୍ଟାର ଏତେ ହାଇପ୍ ଥାଏ ଯେ ମୋତେ ଲାଗୁଥିଲା ସାଣ୍ଟା ସିରିୟସ୍ଲି ଆସିବ ମୋତେ ଖ୍ରୀଷ୍ଟମାସ ଗିଫ୍ଟ ଦେବାକୁ। ମେସେଜ୍ ରଖି ମୁଁ ଶୋଇପଡ଼େ ଆଉ ସକାଳୁ ମିଳେ ମୋତେ ଉପେକ୍ଷା ଆଉ ଅପେକ୍ଷା। ଯେବେଠୁ କିନ୍ତୁ ଆର୍ଥର୍ ଅଙ୍କଲ୍ ଆମ ଘର ପାଖରେ ରହିବାକୁ ଲାଗିଲେ ସେବେଠୁ ମୋ ଅପେକ୍ଷାର ଅନ୍ତ ହେଲା। ପ୍ରଥମ ଥର ପାଇଁ ଖ୍ରୀଷ୍ଟମାସରେ ମୋତେ ମିଳିଥିଲା ଗିଫ୍ଟ ଆଉ ଚକୋଲେଟ୍ସ ଭଳିକି ଭଳି ପେନ୍ ପେନ୍ସିଲ୍ ଆଉ କଲର୍ସ। ମୋ ଖୁସିର ସୀମା ହିଁ ରହିଲାନି। ଏବେ ସେସବୁକୁ ବହୁତ ବର୍ଷ ବିତିଗଲାଣି। ରିସେଣ୍ଟଲି ମୁଁ ଯେବେ ଛୁଟିରେ ଘରକୁ ଯାଇଥିଲି ଖ୍ରୀଷ୍ଟମାସର ଡେଟ୍ ବି ପାଖେଇ ଆସୁଥାଏ। ପୁରା ବର୍ଷ ଲକଡାଉନରେ ବନ୍ଦ ଥିବାବେଳେ ଖ୍ରୀଷ୍ଟମାସର ଖୁସିକୁ ଦୁଇଗୁଣ କରିବାକୁ ଆର୍ଥର୍ ଅଙ୍କଲ୍ ପୂର୍ବ ଭଳି ଆସିଯାଇଥିଲେ ଆମ ଘରକୁ। ମୁହଁରେ ମାସ୍କ, ହାତରେ ଆଗ ଭଳି ଗୋଟେ ଗିଫ୍ଟ ବକ୍ସ, ମୋତେ ଦେଇ କହିଲେ ମେରି ଖ୍ରୀଷ୍ଟମାସ ଆଉ ପାଖ ପଡ଼ିଶାକୁ ଚାଲିଗଲେ। ବଡ଼ ହେଲେ ବି ମୋ ମନରେ ଗିଫ୍ଟ ଖୋଲିବାର କୌତୂହଳ ପୂର୍ବ ପରି ଥାଏ। ସେତିକି ଖୁସି ଲାଗିଲା ସେତିକି ନିରାଶା। ଯେବେ ମୁଁ ଗିଫ୍ଟ ଖୋଲି ଦେଖିଲି ଭିତରେ ଥିଲା ମାସ୍କ, ସାନିଟାଇଜର ଆଉ ମୋ ଫେଭରେଟ୍ ଚକୋଲେଟ୍। ସତରେ କେତେ ବଦଳି ଯାଇଛି ଦୁନିଆ। ବୋଧହୁଏ କେଉଁଠି ନା କେଉଁଠି ଆମେ ହିଁ ଦାୟୀ, କିନ୍ତୁ ଏଇସବୁ ଭିତରେ କିଛି ଲୋକ କରୁଛନ୍ତି ଟିକେ ଖୁସି ବାଣ୍ଟିବାର ପ୍ରୟାସ। ଲୋକଙ୍କୁ ଖାଇବାକୁ ଦେଇ, ଫ୍ରି ମେଡ଼ିସିନ୍ସ ଦେଇ ଆଉ କିଛି ଏମିତି ଆର୍ଥର୍ ଅଙ୍କଲ୍ଙ୍କ ଭଳି ଛୋଟ ଛୋଟ ଗିଫ୍ଟ ଦେଇ, ସେମାନେ ହିଁ ରିଏଲ୍ ଲାଇଫ୍ ସାଣ୍ଟା। ଆପଣ ସମସ୍ତଙ୍କୁ ମୁଁ ୱିଶ୍ କରୁଛି ମେରି ଖ୍ରୀଷ୍ଟମାସ। ଷ୍ଟେ ହ୍ୟାପି ଆଣ୍ଡ ଷ୍ଟେ ସେଫ୍।